ଆପଣ ବି ଆପଣଙ୍କ ଫୋନରେ ଏଇ ବଡ଼ ଭୁଲ କରୁଛନ୍ତି କି ସେଥିପାଇଁ ଆପଣଙ୍କ ଭିଡ଼ିଓ କ୍ୱାଲିଟି ଖରାପ ହେଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ମୋବାଇଲ ସ୍କ୍ରିନରେ ଲାଇଭ୍ ଦେଖାଇବି କେମିତି ଆପଣ ଏହାକୁ 2 ମିନିଟ୍ରେ ଠିକ୍ କରିପାରିବେ। ଷ୍ଟପ୍ ଡୁଇଂ ଦିସ୍ ରାଇଟ୍ ନାଓ ଏବଂ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଆଶୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଗୁପ୍ତ ଟ୍ରିକ୍ସ ଫଟାଫଟ ଜାଣିବା ପାଇଁ ମୋତେ ଇନଷ୍ଟାଗ୍ରାମରେ ନିଶ୍ଚୟ ଫଲୋ କରନ୍ତୁ। ମୋର ଆଇଡି ସ୍କ୍ରିନ୍ ଉପରେ ଦେଖାଯାଉଛି ଏବଂ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଏବେ ଚାଲନ୍ତୁ ବିଲକୁଲ ସମୟ ନଷ୍ଟ ନ କରି ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କର ଫେସବୁକକୁ ପଳେଇ ଆସିବେ। ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ ସେଟିଂ ଅଛି, ତା ତଳକୁ ପୁରା ମୋବାଇଲ ଡାଟା ୟୁଜ୍ ଲେଖା ଅଛି, ଦେଖିପାରୁଥିବେ ଆପଣମାନେ। ମୋବାଇଲ ଡାଟା ୟୁଜ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିପାରୁଥିବେ ଆପଣ ଭିଡ଼ିଓ କ୍ୱାଲିଟି ଅଛି, ଅପ୍ଟିମାଇଜ୍ ଦେଖିପାରୁଥିବେ ଆପଣମାନେ। କାଟିଗଲା, ପୁଣି ଆଉ ଥରେ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ଆପଣମାନେ ଅପ୍ଟିମାଇଜ୍ଡ ଏଇଟା ସବୁବେଳେ ରଖିବେ, କାହିଁକିନା ଭିଡ଼ିଓ କ୍ୱାଲିଟି ହେବ ସେଇଥିରେ ଅପ୍ଟିମାଇଜ୍ କଲେ। ଡାଟା ସେଭର୍ ଅନ୍ କଲେ ତୁମର ଡାଟା ସେଭ୍ ହେବ, ଡାଟା କମ୍ ଖାଇବ। ତ ଯେତେବେଳେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ ତ ଡାଟା ସେଭର୍ ଅନ୍ କଲେ ଭିଡ଼ିଓଟା କ୍ୱାଲିଟି ହେବ ନାହିଁ ସେତେ ହେଲା। ଅପ୍ଟିମାଇଜ୍ ରଖିଲେ ଭିଡ଼ିଓ ଯେତେବେଳେ ଆପଣମାନେ ଅପଲୋଡ଼ କରିବେ କ୍ୱାଲିଟି ଭଲ ଆସିବ। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ସବୁବେଳେ ହ୍ୱେନ୍ ୟୁଜିଂ ମୋବାଇଲ ଡାଟା ଆଣ୍ଡ ୱାଇଫାଇ। ଯେତେବେଳେ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ନା, ସେତେବେଳେ ଧରାଯାଉ ଆପଣଙ୍କ ମୋବାଇଲ ଡାଟା ସରିଗଲା ତ ଆପଣ ୱାଇଫାଇ ୟୁଜ୍ କରିବେ। ତ ଏଇଟା ରହିବା ଭଲ, ହ୍ୱେନ୍ ୟୁଜିଂ ମୋବାଇଲ ଡାଟା ଆଣ୍ଡ ୱାଇଫାଇ। ତ ଦେଲେ ଆପଣଙ୍କର କ'ଣ ହେବ ନା, ଭିଡ଼ିଓଟା ହାଇ କ୍ୱାଲିଟିରେ ଅପଲୋଡ଼ ହେବ, ବୁଝିପାରିଲେ। ଆଉ ଗୋଟେ ଛୋଟ ଟିପ୍ସ, ଯେତେବେଳେ ଆପଣମାନେ ଫେସବୁକରେ ରିଲ୍ସ ଏକା ଅପଲୋଡ଼ କରୁଛନ୍ତି, ଆପଣ ଯେଉଁ ଆପ୍ରେ ଏଡ଼ିଟିଂ କରନ୍ତୁ ନା କାହିଁକି, ରିସଲ୍ୟୁସନ୍ ସବୁବେଳେ 1080p ଫୁଲ୍ HD ରହିବ, ଫ୍ରେମ୍ ରେଟ୍ 60 fps, ବିଟ୍ ରେଟ୍ 25ରୁ 30 mbps ଭିତରେ ରହିବ, ହେଲେ ଭଲ କ୍ୱାଲିଟି ଆସେ। ମୁଁ ଯେଉଁ ଭିଡ଼ିଓ ଏକ୍ସପୋର୍ଟ ସେଟିଂଟା କହିଲି ସେଇଟା କେବଳ ଫେସବୁକ୍ ପାଇଁ ଆଉ ଇନଷ୍ଟାଗ୍ରାମ ପାଇଁ। ଆଉ ୟୁଟ୍ୟୁବରେ ତ ସବୁ ଚାଲେ, ସର୍ଟରେ ବି ଲଙ୍ଗରେ ବି 4K ଚାଲେ, କିଛି ଅସୁବିଧା ନାହିଁ। ତ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି।